వాసుదేవమయో ప్రత్యేక పవిత్ర ఆత్మకు మో అంతరుడు ప్రేమ పునస్తరణ జ్ఞాపన కురువచి నమస్తే. వివేకానంద కొంది జతేబెళె తుమ జాతిర లోక ଅନ୍ୟ ଏକ ଧର୍ମରେ ପ୍ରବେଶ କରୁଛି ସେତେବେଳେ ତୁମ ଜାତିର ଗୋଟିଏ ଲୋକ କମିଲା ନାହିଁ, ବରଂ ତୁମ ଜାତିର ଏକ ବଡ଼ ଶତ୍ରୁ ତୁମ ସମ୍ମୁଖରେ ଛିଡ଼ା ହେବ। ଅବଶ୍ୟ ଏ ଧର୍ମାନ୍ତିକରଣକୁ ରୋକିବା ପାଇଁ ଏବେ କିଛି ସାଧୁ ସନ୍ଥ ଏବଂ ଉଚ୍ଚ ବର୍ଗର ଲୋକମାନେ ସଂଗଠିତ ହୋଇଛନ୍ତି ଏବଂ କିଛି କିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ ଭଲ ଭାବରେ ଯଦି ଆମେ ଖୋଳିକିରି ଦେଖିବା ଏ ଧର୍ମାନ୍ତିକରଣର ମୂଳ କାରଣ ହିଁ ସାଧୁ ସନ୍ନ୍ୟାସୀ ଏବଂ ଉଚ୍ଚ ବର୍ଗର ଲୋକ। ଏହିମାନେ ହିଁ ଧର୍ମାନ୍ତକରଣର ମୂଳ କାରଣ। ଏମାନଙ୍କ ଯୋଗୁଁ ହିଁ ବାସ୍ତବରେ ଏ ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ ହେଇ ଚାଲିଛି। ପ୍ରତ୍ୟେକ ଲୋକ ବାଧ୍ୟ ହେଉଛନ୍ତି ଧର୍ମାନ୍ତିକରଣ ହେବା ପାଇଁ। ଏହାର କାରଣ ଏମାନେ ଧର୍ମର ସ୍ୱରୂପକୁ ଏ ପର୍ଯ୍ୟନ୍ତ ବୁଝିନାହାନ୍ତି। ଏମାନେ ଖାଲି ପାଟିରେ କହନ୍ତି ସର୍ବେ ଅମୃତସ୍ୟ ପୁତ୍ରାହା, ସର୍ବେ ଭବନ୍ତୁ ସୁଖିନଃ, ଜାତ ପାତ ଗଣିଏ ଯାହା ହୟା ବରଣ ବିଚାର। ବେଦର ଅନେକ ସମାନ ଡାଇଲଗ ଏମାନେ ଘୁଛିଛନ୍ତି, ଅନେକ ଜାଗାରେ ଖାଲି ଉତ୍ଥାପନ କରନ୍ତି ପାଟିରେ। କର୍ମକ୍ଷେତ୍ରରେ ସମତ୍ୱଂ ଯୋଗ ଉଚ୍ଚତି, ଯେ ସମତା ହିଁ ଧର୍ମ। ଏମାନେ ଏକଥା ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ଖାଲି ପାଟି କୁହା ବା କୁହାମୁଣ୍ଡା କପିଳା ବୋଲି ଯାହାଙ୍କୁ କୁହାଯାଏ। ମୁଁ ଥରେ ମୋର ଏକ ବନ୍ଧୁଙ୍କ ଘରକୁ ଯାଇଥିଲି। ସେଦିନ ବନ୍ଧୁ ନଥିଲେ, ତାଙ୍କର ଧର୍ମପତ୍ନୀ ଥାନ୍ତି। ମୋତେ କହିଲେ ଆସନ ଖଣ୍ଡେ ଦେଲେ ପଦାରେ ବସିବା ପାଇଁ। କହିଲେ 10-15 ମିନିଟରେ ବଜାରରୁ ସେ ଫେରିଆସିବେ, ଆପଣ ବସନ୍ତୁ। ଯାହା ବି ହେଉ ସେ ଗାଧୋଇବା ପାଇଁ ଗଲେ। ଯିବା ପରେ ମୁଁ ଖାଲି ଏତିକି ପଚାରିଲି, ଆଚ୍ଛା ଆପଣଙ୍କ ବାରଣ୍ଡାରେ ଏଇଟା କ'ଣ ଗୋଟେ ଥୁଆ ହେଇଛି? ଦେଖିଲି ଗୋଟେ କଂସା ସମ୍ପୂର୍ଣ୍ଣ ଶୁଖିଯାଇଛି, କଳା କଳା ଦାଗ ଲାଗିଛି, ମୁଢ଼ି ଗୁଡ଼ା ଶୁଖିକିରି ଚାଉଳ ହୋଇଗଲାଣି ଏବଂ ପଦାରେ ଗୋଟିଏ ଜାଗାରେ ଡେରା ହେଇଛି। ମୁଁ କହିଲି ଆଚ୍ଛା ଏତେ ଗୁଡ଼ାଏ ବାସନ ମାଜିକି ନେଲା, ଏଇଟା ପଦାରେ ପଡ଼ିଛି ଯେ? କହିଲେ ନା, ସେ ଅମୁକ ଜାତିର ଲୋକ, ଜଣେ ଅସ୍ପୃଶ୍ୟ ଲୋକ ଆସିକିରି ଚା ପିଇଥିଲା, ଆଉ ମାଜି ନାହିଁ, ଥୋଇ ଦେଇକିରି ପଳେଇ ଯାଇଛି। ତା ସ୍ତ୍ରୀ କି ଛୁଆପିଲା ଏପଟେ ଛେଳି ଚରିବାକୁ ଯାଆନ୍ତି, ଆଜି ଯାଇନାହାନ୍ତି କି କାଲି ଆସିନଥିଲେ, ସେମିତି କଂସାଟା ପଡ଼ିଛି, ଆସିଲେ ମାଜିବେ। ଏକଥା ମୁଁ ଚିନ୍ତା କରିଲି। ମୁଁ ତାଙ୍କୁ ତାପରେ ସେ ଯେତେବେଳେ ଗାଧୋଇବାକୁ ଗଲେ, ମୁଁ ସେ କଂସାଟିକି ଚୁପ୍ କିଣି ମାଜିଦେଲି, ଚକ୍ ଚକ୍ କରିଦେଲି, ନେଇକି ତାଙ୍କ ବାସନ ଘରେ ନେଇକି ଥୋଇ ଦେଇ ଆସିଲି ବାସନ ତାଙ୍କୁ ରୋଷେଇ ଘର ଭିତରେ। ତାପରେ ସେ ଗାଧୋଇକିରି ଫେରିବେ, ଫେରିବା ପରେ ମୋତେ ପଚାରିଲେ କଂସାଟା, ମୁଁ ଗଲି ଫିଙ୍ଗିଦେଲି। କହିଲେ କାହିଁକି ଫିଙ୍ଗିଦେଲେ? ମୁଁ ଏଇଟା ଗୋଟେ ଅସ୍ପୃଶ୍ୟ ଖାଇଛି, କଂସାଟା ରହିବ କାହିଁ ଏଠି? ତାଙ୍କୁ ଏତିକି ଖାଲି ପଚାରିଲି, ଆଚ୍ଛା ବନ୍ଧୁ ପତ୍ନୀ, ତୁମେ ଖାଲି ମୋତେ କୁହ, ତୁମେ କେତେ ପାଠ ପଢ଼ିଛ? କହିଲେ ମୁଁ ଗ୍ରାଜୁଏସନ୍ ପାଠ ପଢ଼ିଛି। ଆଚ୍ଛା ଗ୍ରାଜୁଏସନ୍ ପାଠ ପଢ଼ିଛ, ଠିକ୍ ଅଛି, ତାହେଲେ ଭଲ ବୁଦ୍ଧିଜୀବୀ ଲୋକ ହେଇଥିବ। ମୋତେ ଖାଲି ଏତିକି କୁହ, ସଂସାରରେ ଶ୍ରେଷ୍ଠ ଜୀବ କିଏ? କହିଲେ ମଣିଷ। ମୁଁ କହିଲି ମିଛ କହୁଛ, ଭଲ ଭାବରେ ବିଚାର କରିକିରି କୁହ, ସଂସାରରେ ଶ୍ରେଷ୍ଠ ଜୀବ କିଏ? କହିଲେ ମୋତେ ଏକଥା କାହିଁ ପଚାରିଲେ? ମୁଁ ତଥାପି ପଚାରିବାର ଗୋଟେ କାରଣ ଅଛି, ତୁମେ କୁହ ଯେ ସଂସାରର ଶ୍ରେଷ୍ଠ ଜୀବ କିଏ? ପୁଣି ଚିତ୍କାର କରିକିରି କହିଲେ ମଣିଷ। ମଣିଷ ସତ କହୁଛ ତ? ମୁଣ୍ଡରେ ହାତ ଦେଇକିରି କୁହ ଯେ ମୁଁ ନିଶ୍ଚୟ କରି କହୁଛି, ମଣିଷ ହେଉଛି ସଂସାରର ସବୁଠାରୁ ଶ୍ରେଷ୍ଠ ଜୀବ। ସଂସାରରେ ଅନ୍ୟ ପ୍ରାଣୀ ସମସ୍ତେ ମଣିଷଙ୍କଠାରୁ ହୀନ ହେଲା। ହଁ, ମଣିଷଙ୍କଠାରୁ ମଣିଷ ହେଉଛି ସଂସାରରେ ସବୁଠାରୁ ଶ୍ରେଷ୍ଠ ଜୀବ, ଆଉ ସଂସାରର ପ୍ରାଣୀ ସମସ୍ତେ ମଣିଷଠାରୁ ହୀନ। ମୁଁ କହିଲି ଆଚ୍ଛା, ମୋତେ ଖାଲି ଗୋଟିଏ କଥା କୁହ, ତୁମେ ଯେତେବେଳେ ବାସନ ଗୁଡ଼ିକ ନେଇ ମାଜ, କୌଣସି ଦିନ ଏମିତି ଆସିକିରି ଅବସ୍ଥା ପହଞ୍ଚିଛି ତୁମେ ପଦାରେ ଥୋଇ ଦେଇ ଆସିଛ କିନ୍ତୁ ମାଜି ନାହୁଁ? ପଇଁଠା ବାସନ ଗୁଡ଼ା ପଦାରେ ଥୁଆ ହେଇଛି, ଡେଲି ହୁଏ। ମୁଁ ଆଚ୍ଛା ଡେଲି ହୁଏ? ଆଚ୍ଛା ଡେଲି ଯଦି ତୁମର ବାସନ ଗୁଡ଼ା ପଦାରେ ଥୁଆ ହୁଏ, ଏମିତି ନିଶ୍ଚୟ ଗୋଟେ ସମୟ ଆସି ପହଞ୍ଚିଥିବ ଯିଏ କୁକୁର ଚାଟିଥିବ। କହିଲେ ଡେଲି ଚାଟୁଛନ୍ତି? ମୁନି କୁକୁର ଚାଟିବା ପରେ ବାସନଟା ମାଜେ କିଏ? କହିଲା ବାସନଟା ମୁଁ ମାଜେ। ମୁନି ବଡ଼ ଆଶ୍ଚର୍ଯ୍ୟ, ତୁମ ପାଠ ପଢ଼ିବାକୁ ଧିକ୍, ତୁମ ବୁଦ୍ଧି ପଣିବାକୁ ଧିକ୍, ତୁମ ଜାତିକି ଧିକ୍, ଆରେ ବର୍ତ୍ତମାନ ତୁମେ ନିଜେ କହୁଥିଲ ସବୁଠାରୁ ଶ୍ରେଷ୍ଠ ଜୀବ ମନୁଷ୍ୟ ବୋଲି, ତୁମ ମୁଣ୍ଡରେ ଏତିକି ବୁଦ୍ଧି ଢୁକିଲା ନାହିଁ? ଗୋଟିଏ କୁକୁର ଚାଟିଛି, କେଉଁଠୁ ଗୁହ ଖାଇଛି, କେଉଁଠି ମୋଡ଼ ଖାଇଛି, କେଉଁଠି ପଚା ଶବ ଖାଇକି ଆସିଛି, ତୁମ ବାସନକୁ ସେ ଚାଟିଛି, ତୁମେ ମାଜିବା ପାଇଁ ସାହସ କରୁଛ, କୁଣ୍ଠାବୋଧ କରୁନାହଁ? ଗୋଟେ ମଣିଷ ଖାଇଛି କିନ୍ତୁ ତା ବାସନଟି ତୁମେ ମାଜି ପାରୁନ, କାରଣ ସେ ଅସ୍ପୃଶ୍ୟ ବୋଲି। ଆମମାନଙ୍କ ଭିତରେ ଏ ଭାବଧାରା ଏ ପର୍ଯ୍ୟନ୍ତ ଯାଇନାହିଁ। ଏ ପର୍ଯ୍ୟନ୍ତ ମଠ ମନ୍ଦିର ଯାଅ ଏବଂ ବଡ଼ ବଡ଼ ଉଚ୍ଚ ବର୍ଗର ଘରମାନଙ୍କୁ ଯାଅ, ଅସ୍ପୃଶ୍ୟ ଲୋକକୁ ଏମାନେ ମଧ୍ୟ ବାରଣ୍ଡାକୁ ଉଠିବା ପାଇଁ ଦିଅନ୍ତି ନାହିଁ। ଯେଉଁଠି ଭଜନ କୀର୍ତ୍ତନ ଈଶ୍ୱରଙ୍କ ନାମରେ ଚାଲିଛି, ଆସ ସମସ୍ତେ ମିଶିକରି ଏକାକାର ହେବା, ଈଶ୍ୱରଙ୍କର ନାମ ସଂକୀର୍ତ୍ତନ କରିବା। ଏଠି ବି ଏ ପର୍ଯ୍ୟନ୍ତ ମଧ୍ୟ ଏ ମଠର ମହନ୍ତମାନେ, ସାଧୁମାନେ ଏବଂ ବ୍ରାହ୍ମଣମାନେ
ତାଙ୍କର ନାମ ଯଜ୍ଞରେ ଏ ଅସ୍ପୃଶ୍ୟମାନଙ୍କୁ ଭାଗିଦାରୀ ଦେବାକୁ ଛିଡ଼ା ହେବା ବା ଭିତରେ ପ୍ରବେଶ କରି ସଂକୀର୍ତ୍ତନ କରିବାକୁ ମଧ୍ୟ ସୁଯୋଗ ଦିଅନ୍ତି ନାହିଁ, ତେବେ ଧର୍ମର ପରିବର୍ତ୍ତନ ହେବ ନାହିଁ କାହିଁକି? ଏମାନେ ଉଦାହରଣ ଦିଅନ୍ତି ଚୈତନ୍ୟ ଦେବଙ୍କର, ସର୍ବତ୍ର ସେ ପ୍ରେମର ବାର୍ତ୍ତା ପ୍ରଚାର କରିଥିଲେ ବୋଲି ସମସ୍ତେ, ଚୈତନ୍ୟଙ୍କର ଧର୍ମ କେଉଁଠି ନାହିଁ, ଘରେ ଘରେ ଯୁଆଡ଼େ ଯିବ ସମସ୍ତଙ୍କ ଦେହରେ ନାମ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି, କିନ୍ତୁ ଏମାନେ ଜାଣନ୍ତି ଏବଂ ପ୍ରତ୍ୟେକ କୁହନ୍ତି ଜଗାଇ ମାଧାଇ ଜଗାଇ ମାଧାଇ, ତା ନାଁରେ କେତେ କ'ଣ ଗୀତ ରଚନା ହୋଇଛି। ଚୈତନ୍ୟଙ୍କର ଉଦାହରଣ ନିଅନ୍ତି, ଚୈତନ୍ୟକୁ ଈଶ୍ୱର ବୋଲି କୁହନ୍ତି, ଚୈତନ୍ୟଙ୍କର ନାମକୁ ପ୍ରାଣ କରନ୍ତି, ଚୈତନ୍ୟଙ୍କ ନାମରେ କୀର୍ତ୍ତନ କରନ୍ତି, କିନ୍ତୁ ଚୈତନ୍ୟ ଯାହା କରିଥିଲେ ଆଙ୍କର ଛାତି ଫାଟିଲା ସେ କଥା କଲା ମାନେ। ଜାଣିଛ ଯେଉଁ ଜଗାଇ ମାଧାର ନାମ ଉଚ୍ଚାରଣ କରୁଥ, ଜାତିରେ ଥିଲେ ହାଡ଼ି, ସାରା ଭାରତବର୍ଷ ପୂଜା କରୁଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ, ଜାତିରେ ହାଡ଼ି ଥିଲେ ବି ତୁମେ ଯାହାକୁ ଈଶ୍ୱର ବୋଲି ପ୍ରେମର ପ୍ରତିରୂପ ବା ପ୍ରେମର ସ୍ୱରୂପ ବୋଲି ଉପାସନା କରୁଅଛ, ସେ ତାଙ୍କୁ ଏଭଳି ଭାବରେ କୁଳାଗ୍ରତ କରିଥିଲେ ଏବଂ ଏଭଳି ମନ୍ତ୍ରରେ ଲିଖିତ କରାଇଥିଲେ, ପୂର୍ଣ୍ଣ ବୈଷ୍ଣମୀ କରି ସାରା ଜଗତକୁ ପ୍ରଚାରିତ କରିଥିଲେ, ତୁମେ ଆଜି ଯାହାକୁ ନାମ ଧରି ଉଦ୍ଧାର ବୋଲି ଚିନ୍ତା କରୁଛ, ତୁମେ ତ ସେତିକି କରିପାରୁନ। ଯଦି ସାମାନ୍ୟ ରାସ୍ତା କଡ଼ର ଫୁଟପାଥର ଗୋଟେ ଅସ୍ପୃଶ୍ୟ ଲୋକକୁ ତୁମର ଈଶ୍ୱର ପ୍ରେମ ବଳରେ ପୂର୍ଣ୍ଣ ବୈଷ୍ଣବ ପ୍ରଦାନ କରିପାରିଥିଲେ, ତୁମେ କାହିଁକି ମଣିଷକୁ ଗୋଟେଇ ପାରୁନା? ତୁମେ ସେତେବେଳେ ପର୍ଯ୍ୟନ୍ତ ଚିନ୍ତା କର, କାଶୀ ମଥୁରା ବୃନ୍ଦାବନ ହେ ସାଧୁ ହେ ବ୍ରାହ୍ମଣ ବୃନ୍ଦ, ଏଠିକି ଯିବା ବନ୍ଦ କର। ତୁମର ବାସ୍ତବ ତୀର୍ଥ ବାସ୍ତବ ଧର୍ମ ସେଦିନ ପୂର୍ଣ୍ଣ ହେବ ଯେଉଁଦିନେ ତୁମେ କାଶୀ ମଥୁରା ବୃନ୍ଦାବନ ଚାରିଧାମକୁ ଛାଡ଼ି ଗୋଟେ ଅସ୍ପୃଶ୍ୟର ଦ୍ୱାର ଦେଶରେ ଛିଡ଼ା ହୋଇ ତାରି ଘରେ ଥରେ ମଧୁର କୀର୍ତ୍ତନ କରିପାର। ସେଦିନ ଧର୍ମ ପୁଣି ଥରେ ତିଆରି ହେବ, ସେହିଦିନ ହିଁ ଏ ଧର୍ମର ଯେଉଁ ପରିବର୍ତ୍ତନ ହେଉଛି ବନ୍ଦ ହେବ। ତା ପୂର୍ବରୁ ମୁଁ କହିବି କଦା ବନ୍ଦ ହେବ ନାହିଁ, କାରଣ ଏମାନେ ବି ଧୈର୍ଯ୍ୟରେ ଏକ ପୂର୍ଣ୍ଣ ପରୀକ୍ଷା ଦେଇସାରିଲେଣି। ତୁମ ଦ୍ୱାରା ଏତେ ନିଷ୍ପେଷିତ, ଏତେ ଜର୍ଜରିତ, ଏତେ ପ୍ରତାରିତ ହୋଇକରି ମଧ୍ୟ ଏମାନେ ଯେ ଏ ପର୍ଯ୍ୟନ୍ତ କାହିଁକି ଅନ୍ୟ ଧର୍ମକୁ ଗ୍ରହଣ କରିନାହାନ୍ତି, ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ। ବାସ୍ତବରେ ଭାରତବର୍ଷରେ ଯଦି କେହି ଜଣେ ଆର୍ଯ୍ୟ ବୋଲି ଥାଏ, ମୁଁ କହିବି ସେଇମାନେ ହିଁ ବାସ୍ତବରେ ଆର୍ଯ୍ୟ, କାରଣ ତୁମ ଦ୍ୱାରା ନିଷ୍ପେଷିତ ନିର୍ଯାତିତ ହୋଇକରି ମଧ୍ୟ ଧୈର୍ଯ୍ୟର ସହିତ ଏ ପର୍ଯ୍ୟନ୍ତ ସେମାନେ ନିଜକୁ ହିନ୍ଦୁ ବୋଲି ଉଦ୍ଘୋଷଣ କରିକିରି ସାରା ଭାରତବର୍ଷରେ ଡିଣ୍ଡିମ ପିଟୁଛନ୍ତି, ଧୈର୍ଯ୍ୟର ଚରମ ପରୀକ୍ଷା ସେମାନେ ଦେଇଛନ୍ତି। ବାସ୍ତବରେ ସେଇମାନେ ହିଁ ଆର୍ଯ୍ୟ, ବାକି ଆମେ ସବୁ ଅନାର୍ଯ୍ୟ। ତେଣୁ ଆମେ ଏତିକି ଖାଲି କହିବା, ଧର୍ମ ସେତେବେଳେ ରୋକାଯାଇପାରିବ ଯେତେବେଳେ ତୀର୍ଥ ପରିଭ୍ରମଣ କରିବା ଛାଡ଼ି ତାଙ୍କର ଦ୍ୱାରଦେଶରେ ସମସ୍ତେ ବସିବା, ଏକାଠି ବସିବା, ଏକାଠି ଖାଇବା, ଆଉ ମନେ କରିବା ଆମେ ସମସ୍ତେ ସେଇ ଗୋଟିଏ ବିଶ୍ୱ ପିତାର ସନ୍ତାନ। ଏହି ଏକତ୍ର ଯେତେବେଳେ ମନରେ ଭାବ ଆସିଯିବ, ସେତେବେଳେ ଜାଣ ଯେ କେଉଁ ବିଶ୍ୱର ଅନ୍ୟ ଧର୍ମର ସାହସ ନାହିଁ ତୁମର ଗୋଟିଏ ଭାଇକୁ ଧର୍ମାନ୍ତିକରଣ କରିଦେବା ପାଇଁ। ଚାଲ ଆମେ ସମସ୍ତେ ଏଇ ଗୋଟିଏ ମନ୍ତ୍ର ନେବା ଯେ ସମସ୍ତେ ସେଇ ଈଶ୍ୱର ପ୍ରେମମୟଙ୍କର ସନ୍ତାନ। ଏହି ଭାବରେ ବିଶ୍ୱ ପୁଣି ସଂଗଠିତ ହେବ, ଆଉ ଦ୍ୱିତୀୟ ଉପାୟ କିଛି ନାହିଁ। ଆଜି ପାଇଁ ଏତିକି, ଆଗାମୀ ଅଧ୍ୟାୟରେ ପୁନର୍ବାର ଏକ ଅମୃତମୟ କଥାରାଶି ନେଇ ଆସିବା। ନମସ୍ତେ।